ପାଠ ପଢ଼ା ପାଇଁ ନେଟୱର୍କ ଖୋଜା। ସକାଳ ହେଲେ ହାତରେ ମୋବାଇଲ ଓ ବହି ଧରି ନେଟୱର୍କ ଖୋଜିବାରେ ଲାଗି ପଡୁଛନ୍ତି ଛାତ୍ରଛାତ୍ରୀ। ଆଉ ଯେଉଁଠି ନେଟୱର୍କ ମିଳିଲା ସେଠି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗାଡ଼ା ପଞ୍ଚାୟତର ତଡ଼ବାଡ଼ି ଗାଁରୁ, ଯାହାକି ବିକାଶର ବାସ୍ତବ ରୂପକୁ ପଦାରେ ପକାଇଛି। ଦେଖନ୍ତୁ, ଏବେ ତ ଇଣ୍ଟରନେଟ୍ରେ ବହୁତ ସୁବିଧା ରହିଛି ପଢ଼ିବା ପାଇଁ, ବାଧ୍ୟ ହୋଇ ପଢ଼ିବାକୁ ଆସୁଛ। ଏବେ କୋଭିଡ୍ 19 ପାଇଁ ତ ସବୁ ସ୍କୁଲ ଆଉ ଟ୍ୟୁସନ୍ ବି ବନ୍ଦ ରହିଛି। ଗାଁରେ ତ ଝିଅ ଭଉଣୀ ଆଙ୍କେ ଆସିପାରୁନାହାନ୍ତି ସେମାନେ, କାରଣ ବାପା ମା' ବି ଛାଡ଼ିବାକୁ ନାରାଜ ଅଛନ୍ତି, ତାଙ୍କର ପଢ଼ିବାରେ ବହୁତ ଅସୁବିଧା ହେଉଛି। ମୁଁ ଏତିକି ଦାବି କରୁଛି, ସରକାର ଆମ ଗାଁରେ ଯଦି ନେଟୱାର୍କ ସୁବିଧା କରିଦେଇଥାନ୍ତେ ତାହେଲେ ଭାଇ ଭଉଣୀ ଆଉ ସବୁ ଆମେ ପଢ଼ିପାରିଥାନ୍ତୁ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନ୍ରେ ଚାଲିଛି ପାଠପଢ଼ା, କିନ୍ତୁ ନେଟୱାର୍କ ନଥିବାରୁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ନେଟୱାର୍କ ପାଇଁ ଅନେକ ସମୟରେ ଗାଁ ନିକଟ ଜଙ୍ଗଲକୁ ମଧ୍ୟ ଯାଉଛନ୍ତି। ମୁଁ PG ପ୍ରିପାରେସନ୍ କରୁଛି, ଏମିତି ଏକ୍ଜାମ୍ ପାଖେଇ ଆସିଲାଣି ତ ସେଇଥିପାଇଁ ଗାଁଠୁ ଏଠି 4 କିଲୋମିଟର ହେବ। ଆଉ ଆମେ ବାଧ୍ୟ ହେଇକି ଆସୁଛୁ ଭବିଷ୍ୟତକୁ ଲକ୍ଷ୍ୟ କରିକି। ଏଠି କୋଭିଡ୍ 19 ତ ଚାଲିଛି, କୁଆଡ଼େ ବାହାରକୁ ଯାଇପାରୁନୁ, ତଥାପି ଗାଁରେ ନେଟୱାର୍କ ପାଉନି। ଏଇଠିକି 4 କିଲୋମିଟର ଆସିକି ପାଠ ପଢ଼ୁଛୁ, ଆଉ 10:00 ଆସୁଛୁ, 4:00 ଯାଉଛୁ। ବର୍ତ୍ତମାନ +2 SECOND YEAR ଆର୍ଟ୍ସରେ ପଢ଼ୁଅଛି, ଏମିତିକି 4-7 କିଲୋମିଟର ଯିବା ଆସିବା ପାଇଁ ହେଉଛି। ଆଉ ତା ଥୋଡ଼ା ପାଖରେ କିଛି ନେଟୱାର୍କ ସୁବିଧା ନାହିଁ, ଆଉ ଘରଠୁ ଆସିବା ସମୟରେ ଜଙ୍ଗଲରେ ଏମିତି ବନ୍ୟା ପ୍ରାଣୀଙ୍କ ପ୍ରତି ଭୟ ମଧ୍ୟ ରହୁଛି। ତା ଛଡ଼ା ଝିଅମାନଙ୍କୁ ବାପା ମା' ପଠାଇବା ପାଇଁ ନାରାଜ ହେଉଛନ୍ତି, ଆମେ ପୁଅମାନେ କହି ଟିକେ ଭୟରେ ମଧ୍ୟ ଆସୁଛୁ। ବିକାଶର ବାସ୍ତବ ଚିତ୍ର, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଡେଙ୍ଗୁରା ପିଟୁଛନ୍ତି, ମାତ୍ର ଏଠାରେ ସାମାନ୍ୟ ନେଟୱାର୍କ ପହଞ୍ଚିପାରିନି। ରାଜ୍ୟ ସରକାର 5G ଗୁରୁତ୍ୱ ଦେଉଛନ୍ତି, ଟେକ୍ନୋଲୋଜିକୁ ଆପଣାଇବା ପାଇଁ କହୁଛନ୍ତି, ମାତ୍ର ଏହି ଚିତ୍ର ବୟାନ କରୁଛି ବିକାଶର ବାସ୍ତବ ଚିତ୍ରକୁ। କନ୍ଧମାଳ ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।